राजगामपुर सहर कुंभारपड़ाଠାରେ दीर्घ 5 वर्षରୁ ଊର୍ଦ୍ଧ୍ୱ ସମୟ ହେବ ଏକ ବେଆଇନ ସସ୍ କାରଖାନା ଚାଲି ଆସୁଥିଲା। ପଚାସଢ଼ା କଖାରୁ ଓ ବିଭିନ୍ନ ରାସାୟନିକ ରଙ୍ଗ ଦେଇ ଏହି ସସ୍ ତିଆରି କରାଯାଉଥିଲା। ଏହି ସସ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥିବାରୁ ସସ୍ କାରଖାନାଟିକୁ ବନ୍ଦ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ବିଭିନ୍ନ ସ୍କୁଲ, କଲେଜ, ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଫାଷ୍ଟଫୁଡ୍ ଦୋକାନରେ ଏହି ସସ୍ ବ୍ୟବହାର ହେଉଥିବାରୁ ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ଅଭିଭାବକମାନେ ମଧ୍ୟ ଦାବି କରୁଥିଲେ। ଏହି ଦାବିକୁ ଭିତ୍ତି କରି ରାଜଗାମପୁର ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଓ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଅକ୍ଟୋବର 11 ତାରିଖ ରବିବାର ଦିନ ଉକ୍ତ ସସ୍ କାରଖାନା ଉପରେ ଚଢ଼ଉ କରି ବହୁ ପରିମାଣର ସସ୍ ଓ ସସ୍ ତିଆରି ଯନ୍ତ୍ରାଂଶ ଜବତ କରିବା ସହିତ ବେଆଇନ ସସ୍ ତିଆରି କରୁଥିବା ଅନିଲ ଦାସଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ରାଜଗାମପୁରରୁ ଗ୍ରାମାଞ୍ଚଳ ଖବର।